ଯଦି ଆପଣ ପ୍ରେମ କରୁଛନ୍ତି ଆଉ ସମାଜ ତାର ବିରୋଧୀ, ତେବେ ଏହି ମାମଲାରେ ଜଣେ ହିଁ ମାତ୍ର ରକ୍ଷାକର୍ତ୍ତା। ଏହି ସ୍ଥାନକୁ ଚାଲିଗଲେ କେବଳ ସେହି ରକ୍ଷକ ନୁହନ୍ତି, ପୁରା ଗାଁର ଲୋକମାନେ ବି ସାହାଯ୍ୟ ସହଯୋଗ କରିଥାନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ବେଶ ନିରାପଦ ସ୍ଥାନ। ଦେବତାଙ୍କ ନିୟମ ମାନି ଗାଁର ଲୋକେ ଏହି ପ୍ରେମୀ ଯୁଗଳଙ୍କୁ ଆଉ ସମାଜ ବିରୋଧ କରୁଥିବା ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି। ଏ ହେଉଛି ସିମ୍ଲାଠୁ କିଛି ଦୂରରେ ଥିବା କୁଲୁର ସାଙ୍ଗଡ଼ ଗାଁର ସଂଚୁଳ ମହାଦେବଙ୍କ ମନ୍ଦିର। ଘର ଛାଡ଼ି ପଳାଇ ଆସିଥିବା ପ୍ରେମୀ ଯୁଗଳଙ୍କର ମହାଦେବ ହେଉଛନ୍ତି ରକ୍ଷାକର୍ତ୍ତା। ମନ୍ଦିର ସୀମା ଭିତରେ ରହିଥିବା ଏହି ପ୍ରେମୀଙ୍କୁ କେହି ଛୁଇଁବି ପାରନ୍ତିନି। ଥରେ ମନ୍ଦିର ସୀମା ପରିସରକୁ ଚାଲି ଆସିଲେ ମହାଦେବଙ୍କ ନାଁରେ ପୁରା ଗାଁ ସେମାନଙ୍କର ରକ୍ଷାକର୍ତ୍ତା ପାଲଟିଯାଏ। ଖାଲି ସେତିକି ନୁହେଁ, ଏହି ଗାଁରେ ପୁଲିସକୁ ବି ପ୍ରତିବନ୍ଧକ ଲାଗିଛି। ପ୍ରାକୃତିକ ମନୋରମ ପରିବେଶ ଭିତରେ ରହିଛି ସଂଚୁଳ ମହାଦେବଙ୍କର ମନ୍ଦିର। ଏଠାରେ କୌଣସି ମାଦକ ଦ୍ରବ୍ୟରୁ ନେଇ ଚମଡ଼ା ଜିନିଷ ଆଉ କୌଣସି ଅସ୍ତ୍ରଶସ୍ତ୍ର ଆଣିବାର ନିୟମ ନାହିଁ। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ଉଚ୍ଚ ସ୍ୱରରେ କଥା ହେବାକୁ ବି ବାରଣ କରାଯାଇଛି। ତେବେ ଏଠାକୁ ଚାଲି ଆସିଥିବା ପ୍ରେମୀ ଯୁଗଳଙ୍କର ଯେପର୍ଯ୍ୟନ୍ତ ସମସ୍ତ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏମାନେ ଏଠାରେ ସୁରକ୍ଷିତ ଭାବେ ମହାଦେବଙ୍କର ଶରଣରେ ରହିବେ। ତେବେ ଏହି ଘଟଣା ନେଇ ରହିଛି କିଛି ପୁରୁଣା କିମ୍ବଦନ୍ତୀ। କୁହାଯାଏ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏଠାରେ ବନବାସ କରିଥିଲେ, ଆଉ ଏଠାରେ ନିଜେ ସଂଚୁଳ ମହାଦେବ ସେମାନଙ୍କୁ ସୁରକ୍ଷା ଦେଇଥିଲେ, ଆଉ ସେବେଠାରୁ ରହିଆସିଛି ସମାଜର ଆକ୍ରୋଶର ଶିକାର ହୋଇ କୌଣସି ବ୍ୟକ୍ତି କିମ୍ବା ପ୍ରେମୀ ଯୁଗଳ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମହାଦେବ ସଂଚୁଳ ସୁରକ୍ଷା ଦିଅନ୍ତି। ବର୍ଷ ବର୍ଷ ଧରି ଏହି ରହସ୍ୟମୟ ଘଟଣା ଏଠାରେ ଦେଖିବାକୁ ମିଳିଛି। ଏଠାରେ ଶରଣରେ ରହୁଥିବା କୌଣସି ବ୍ୟକ୍ତିକୁ ଆଜି ଯାଏ କେହି ବି କ୍ଷତି କରିପାରିନି। ତେବେ ବାସ୍ତବରେ କ'ଣ ଏଠାରେ ମହାଦେବ ସଂଚୁଳ ଲୋକଙ୍କୁ ସୁରକ୍ଷା ଦେଇଥାନ୍ତି? ସତରେ କ'ଣ ମହାଦେବଙ୍କ ନିୟମ ମାନି ଗାଁର ଲୋକ ଏମାନଙ୍କୁ ସୁରକ୍ଷା ଯୋଗାନ୍ତି, ନା କ'ଣ ଅଲଗା ରହସ୍ୟ ରହିଛି ଏହି ସଂଚୁଳ ମହାଦେବଙ୍କ ମନ୍ଦିର ନେଇ, ତାହା ଏବେ ବି ସମସ୍ତଙ୍କ ମନରେ ଯେମିତି ଏକ ପ୍ରଶ୍ନବାଚୀ ଆଉ ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।